ମୋ ନାଁ ପ୍ରିୟଦର୍ଶିନୀ ସ୍ୱାଇଁ ଆଉ ମୁଁ ମିତ୍ରପୁର ସ୍ଵର୍ଣ୍ଣଚୂଡ଼ କଲେଜର ବିଜ୍ଞାନ ବିଭାଗର ଛାତ୍ରୀ। ମୁଁ ବୀଣାପାଣି କ୍ଲାସେସ୍ରେ କୋଚିଂ ନେଉଥିଲି ଆଉ ଏଇ ଯେଉଁ ରେଜଲ୍ଟ ବାହାରିଛି ମୋର 543 ନମ୍ବର ଅଛି 600 ନମ୍ବରରୁ। ତ ମୋତେ ବହୁତ ଖୁସି ଲାଗୁଛି। ମୋର ସମସ୍ତ ଶିକ୍ଷକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ମୋ ବାପା, ମା, ଭଗବାନ ଏବଂ ମୋର କୋଚିଂ କ୍ଲାସେସ୍ ଆଉ ମୋ କଲେଜକୁ ମୁଁ ଏସବୁ ଶ୍ରେୟ ଦେବା ପାଇଁ ଚାହୁଁଛି। ଆଉ ବହୁତ ଆଶା ଅଛି ମୁଁ ଆଗକୁ କିଛି ସମାଜ ସେବା କରିବା ପାଇଁ। ତ ସେଥିପାଇଁ ଡାକ୍ତର ହେବାର ମୋର ବହୁତ ଇଚ୍ଛା ଅଛି, ମାତ୍ର ଆର୍ଥିକ ଅବସ୍ଥା ଏତେ ଭଲ ନଥିବାରୁ ବାପାଙ୍କର ତ ଟିକେ ଅସୁବିଧା ଲାଗୁଛି। ତ ସରକାରଙ୍କୁ ବି ମୁଁ ନିବେଦନ କରିବା ପାଇଁ ଚାହିଁବି ଯେ ସେ ଏଥିପ୍ରତି କିଛି ଧ୍ୟାନ ଦିଅନ୍ତୁ। କେତେ ଖୁସି ଅଛନ୍ତି ଆଉ ଯେଉଁ ଅଛନ୍ତି ସହପାଠୀମାନେ, ତାଙ୍କୁ କ'ଣ ଦେବେ, କ'ଣ ମନ୍ତବ୍ୟ କ'ଣ ରହିବ ତାଙ୍କ ପ୍ରତି? ବହୁତ ଖୁସି ଲାଗୁଛି। ଆଉ ଦିନକୁ ମୁଁ ପାଖାପାଖି 12ରୁ 14 ଘଣ୍ଟା ପରିଶ୍ରମ କରୁଥିଲି। ତ ମୁଁ ବି ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ଏହି 2 ବର୍ଷ ପୁରା ଭଲ ଭାବରେ ପରିଶ୍ରମ କରି ସେମାନେ ବି ବହୁତ ସୁବିଧାରେ ନମ୍ବର ରଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ସମସ୍ତେ ପେସେନ୍ସ ସହିତ, କନସିଷ୍ଟେନ୍ସିର ସହିତ ପଢ଼ିଲେ ନିଶ୍ଚୟ ଏମାନେ ପାଇପାରିବେ। ଆଗକୁ କ'ଣ କେଉଁ କ୍ଷେତ୍ରରେ ଆଶା ରଖିଛନ୍ତି ପାଠ ପଢ଼ିବା ପାଇଁ? ଆଗକୁ ମୁଁ ଡାକ୍ତର କିମ୍ବା ରିସର୍ଚ୍ଚର ହେବା ପାଇଁ ଚାହୁଁଛି, ତ ସେଥିପାଇଁ। ତ ଆପଣ କେତେ ଖୁସି ଅଛନ୍ତି? ମୁଁ ବହୁତ ଖୁସି ଅଛି। ଆଗାମୀ ଦିନରେ କ'ଣ କ'ଣ ପିଲା ଆଶା ରଖିଛି, କ'ଣ କ'ଣ କେମିତି କ'ଣ? ପିଲା ଆଶା ରଖିଛି ଡକ୍ଟର ପଢ଼ିବା ପାଇଁ, କିନ୍ତୁ ମୋର ଆର୍ଥିକ ଅବସ୍ଥା ବହୁତ ଖରାପ। ସରକାରଙ୍କୁ ନିବେଦନ କରୁଛି କିଛି ଆର୍ଥିକ ସହାୟତା ଦେଲେ ପିଲା ଡକ୍ଟର ପଢ଼ିପାରନ୍ତା। ମୁଁ ଡକ୍ଟର ସପନ କୁମାର ବେହେରା, ଫିଜିକ୍ସର ଫ୍ୟାକଲ୍ଟି, ବୀଣାପାଣି ସହିତ ଜଡ଼ିତ। ମୁଁ ବହୁତ ଗର୍ବିତ, ଖୁସି ଯେ ଆମ ଇନଷ୍ଟିଚ୍ୟୁଟ୍ର ଗୋଟେ ଛାତ୍ରୀ ପ୍ରିୟଦର୍ଶିନୀ ସ୍ୱାଇଁ, ସେ ଉପଖଣ୍ଡରେ ସର୍ବୋଚ୍ଚ ନମ୍ବର ରଖି ପ୍ରଥମ ହୋଇଛନ୍ତି, 543 ନମ୍ବର ରଖିଛନ୍ତି। ଆମେ ଆଶା କରୁଥିଲୁ 560ରୁ ଉର୍ଦ୍ଧ୍ୱ ନମ୍ବର ରଖିବେ। ଆଉ ସେ ନିଟ୍ ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। ସେ ବହୁତ ଭଲ ଛାତ୍ର ଛାତ୍ରୀ ଆଉ ସିଏ ଆମେ ତାଙ୍କୁ ଯେତିକି ସହଯୋଗ କାମନା କରିବୁ, ଆଗକୁ କେମିତି ସେ ନିଟ୍ରେ ସଫଳ ହେବେ ତା ପ୍ରତି ବୀଣାପାଣି କ୍ଲାସେସ୍ ସର୍ବଦା ଚେଷ୍ଟିତ। ଆମେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବୁ ଏବଂ ଆମ ପାଖରେ ସବୁ ଭଲ ଭଲ ଛାତ୍ରମାନେ ସବୁ ଉନ୍ନୀତ ହେଉଛନ୍ତି। ତେଣୁକରି ଏହା ବୀଣାପାଣିର ଗୋଟେ ସଫଳତା। ମୁଁ ଜୀବନ କୁମାର ଦେ, ବୀଣାପାଣି କୋଚିଂ ସେଣ୍ଟରର ଓନର୍। ଏ ପ୍ରିୟଦର୍ଶିନୀ ସ୍ୱାଇଁ ଆମ ବୀଣାପାଣି କୋଚିଂ ସେଣ୍ଟରରେ ଜଣେ ମେଧାବୀ ଛାତ୍ର ଥିଲେ, ମେଧାବୀ ଛାତ୍ରୀ। ସେ ଏ ବୀଣାପାଣି କୋଚିଂ ସେଣ୍ଟରରେ ପଢ଼ୁଥିବା ବେଳେ ଆମେ ଆଶା ରଖିଥିଲୁ ଯେ ସେ ଜଣେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବେ। ଆମ ଆଶା ଆଜି ସଫଳ ହୋଇଛି। ସେ ଆମ ଭାବୁଥିବା ମାର୍କ ଠାରୁ ଅଧିକା ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ନୀଳଗିରି ଓ ରେମୁଣା ମଧ୍ୟରେ ସେ ଟପ୍ପର ହୋଇଛନ୍ତି, ଯାହାକି ଆମ ବୀଣାପାଣି କୋଚିଂ ସେଣ୍ଟରକୁ ଗର୍ବ ଅନୁଭବ ହେଉଛି। ଏହିଭଳି ପିଲା ଯଦି ଫ୍ୟୁଚରରେ ଏହିଭଳି ପିଲା ବହୁତ ଉତ୍ତୀର୍ଣ୍ଣ କରିବା ପାଇଁ ଆମର ବି ଇଚ୍ଛା ଅଛି। ପିଲାମାନଙ୍କର ପରିଶ୍ରମ ଓ ଆମ ଶିକ୍ଷକମାନଙ୍କର ପରିଶ୍ରମ ଫଳରେ ଆମ ପିଲା ଆଜି ନୀଳଗିରିରେ ଟପ୍ପର ହୋଇଛି। ଖାଲି ଏହି ବର୍ଷ ନୁହେଁ, ଗତ ବର୍ଷ ମଧ୍ୟ ଆମ ବୀଣାପାଣିରେ ସୌମ୍ୟରଞ୍ଜନ ଟପ୍ପର ହୋଇ ବାହାରିଥିଲେ। ଆମ ବୀଣାପାଣିରେ ଶିକ୍ଷକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆମର ବୀଣାପାଣିର ସେଣ୍ଟର ଆଜି ଗୌରବାନ୍ୱିତ ହୋଇଛି ଓ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ପିଲାଟିର ଆଶା ଅଛି ଯେ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ବାହାରିବ। ତ ତା'ର ମୁଁ ଭଗବାନଙ୍କୁ ମାଗୁଛି କି ପିଲାଟି ଭବିଷ୍ୟତରେ ଜଣେ ଭଲ ଡକ୍ଟର ହେଉ ଓ ସମାଜର ଓ ଆମ ରାଜ୍ୟର ନାମ ଉଜ୍ଜ୍ୱଳ କରୁ। ଏବଂ ବୀଣାପାଣି କୋଚିଂ ସେଣ୍ଟରରେ ଶିକ୍ଷା ଲାଭ କରି ସେ ଆଗକୁ ନା ବ୍ଲକରେ ଟପ୍ପର ହୋଇଛି ଏବଂ ମୋ ମା' ହିସାବରେ ଆମେ ବାପା ମା' ବହୁତ ଖୁସି ଅଛୁ। ଆଶା କରୁଛି ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଶୀର୍ବାଦ ଫଳରେ ମୋ ପିଲା ଆଗକୁ ଭଲ ପଢ଼ୁ ଏବଂ ଭବିଷ୍ୟତରେ ଜଣେ ବଡ଼ ଡାକ୍ତର ହେବା ପାଇଁ ଇଚ୍ଛା କରୁଛି। କିନ୍ତୁ ଆର୍ଥିକ ପରିସ୍ଥିତି ସେତେ ସ୍ୱଚ୍ଛଳ ଆମମାନଙ୍କର ନଥିବାରୁ ଟିକେ ଆମେ ତ ପଢ଼ାଇବା ପାଇଁ ଅସମର୍ଥ ହେଉଛୁ ଏବଂ ନିବେଦନ କରୁଛୁ ସରକାର କିଛି ସାହାଯ୍ୟ ସହଯୋଗ କରନ୍ତେ, ପିଲା ଟିକେ ଆଗକୁ ଯାଆନ୍ତା।